ଭୟଙ୍କର ହେଉଛି ମହାମାରୀ, ଗଡୁଛି ମୁଣ୍ଡ। କାଲି ବାର ପରେ ଆଜି ପୁଣି ବାର ଜୀବନ ନେଇଛି କରୋନା। ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ଖୋର୍ଦ୍ଧା ଜିଲ୍ଲାରୁ ଦୁଇ ଜଣ ଲେଖାଏଁ ଭାଇରସରେ ଆଖି ବୁଜିଛନ୍ତି। ସେହିପରି ଖୋର୍ଦ୍ଧା, ଗଜପତି, ବରଗଡ଼, ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 269କୁ ବୃଦ୍ଧି ପାଇଛି। ସେହିପରି ଶନିବାର ରାଜ୍ୟରେ 28 ଜିଲ୍ଲାରୁ 1643 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ କ୍ୱାରେଣ୍ଟିନ୍ ସେଣ୍ଟରରୁ 1018 ଓ ଲୋକାଲ ସଂକ୍ରମଣ ରହିଛି 625। ଖୋର୍ଦ୍ଧା ଓ ଗଞ୍ଜାମ ଉଭୟ ଜିଲ୍ଲାରୁ 274 ସମାନ ସଂଖ୍ୟକ ପଜିଟିଭ ବାହାରିଛନ୍ତି। ସେହିଭଳି ରାୟଗଡ଼ାରୁ 136, ସୁନ୍ଦରଗଡ଼ରୁ 118, ସମ୍ବଲପୁରରୁ 112 ଓ କଟକରୁ 98 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ରାମନାଗୁଡ଼ାସ୍ଥିତ ଆଇଆର୍ବି ଫୋର୍ସର 40 ଜଣ, ସିଆର୍ପିଏଫ୍ର 7 ଜଣ, ଗୁଡ଼ାରୀ ପୋଲିସ 5 ଜଣ ରହିଛନ୍ତି। ସେହିଭଳି ନବରଙ୍ଗପୁର ଜିଲ୍ଲାରୁ ପୁଣି 5 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ସୂଚନା ଆସିଛି, ଆମ ଜିଲ୍ଲାରେ ଆଉ 5 ଜଣ ଅଧିକା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ଆମ ନବରଙ୍ଗପୁର ମ୍ୟୁନିସିପାଲିଟି ଏରିଆର ଏବଂ ଆମେ ଯେଉଁ ନୀତିଗତ ନିଷ୍ପତ୍ତି ନେଇଛେ ଯେ ଆମେ ଏଇ ଯେଉଁ 3 ଦିନ ସଟ୍ଡାଉନ୍ କରାଯିବ, ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସେହି ସଟ୍ଡାଉନ୍ର ନିୟମ ପାଳନ କରନ୍ତୁ, ଯଦ୍ୱାରା କି ଆମକୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ୍ ସର୍ଭିଲାନ୍ସ ଆଉ ଟେଷ୍ଟିଂ କରିବା ପାଇଁ ସହାୟକ ହେବ। ଏଠି ମୁଁ କହିରଖେ, ଏଇ ଯେଉଁ 5 ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ଆମର ସ୍ଥାନୀୟ ନବରଙ୍ଗପୁର କୋଭିଡ୍ ହେଲ୍ଥ ସେଣ୍ଟରରେ ସିଫ୍ଟିଂ କରିକି ତାଙ୍କୁ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରାଯିବ। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ଅନେକ ଜିଲ୍ଲାରେ କଟକଣା ପଡ଼ିଛି। ଡାକ୍ତର କରୋନା ପଜିଟିଭ ଚିହ୍ନଟ ପରେ 48 ଘଣ୍ଟା ପାଇଁ ବନ୍ଦ ରହିଲା ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଓପିଡି। ଓପିଡିରେ ସେବା ପାଉଥିବା ରୋଗୀଙ୍କୁ ଆଶୁ ବିଭାଗ ଓ ସର୍ଜରୀ ବିଭାଗରେ ଦେଖାଯିବାର ବ୍ୟବସ୍ଥା ହୋଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର 3ଟି ଗାଁ ଦୁମ୍ବି ସାହି, ରାମଚନ୍ଦ୍ରପୁର ଓ ନେଡୁଆପାଳ 72 ଘଣ୍ଟା ସଟ୍ଡାଉନ୍ ରହିଛି। ଗୋଟିଏ ଦିନରେ 10 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ପରେ ସରପଞ୍ଚ ଏହି ପଦକ୍ଷେପ ନେଇଛନ୍ତି। ସେହିଭଳି ଆନନ୍ଦପୁର ପୌର ପରିଷଦରେ ପଜିଟିଭ ସଂଖ୍ୟା ବଢୁଥିବାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର 4ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଚଳିତ ସପ୍ତାହରେ ଓଡ଼ଗାଁ ବ୍ଲକରୁ କେବଳ 100ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାବେରା, ନାଥିଆପଲ୍ଲୀ ଓ କୁରୁମ, ବାଙ୍କତାରା ଓ ନନ୍ଦିଘୋର ଗାଁକୁ କଟକଣା ଲାଗିଛି। ସେହିପରି ସମ୍ବଲପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଅଗଷ୍ଟ ମାସରେ ପ୍ରତି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ବାଣପୁର ଅଞ୍ଚଳକୁ ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ପାଇଁ ସମସ୍ତ ଅଧିକାରୀଙ୍କ ସ୍ୱାକ୍ଷରିତ ଏକ ଚିଠି ଜିଲ୍ଲାପାଳଙ୍କୁ ପ୍ରେରିତ କରାଇଛି ବାଣପୁର ପଞ୍ଚାୟତ ସମିତି। ଆଉଟଡୋର ବନ୍ଦ ଅଛି, ଆଉ ଆଡମିସନ କରେଇବେ ଯଦି ପେସେଣ୍ଟକୁ ନେବେ, ନହେଲେ ଆଉଟଡୋର ଟିକେଟ ଦେଉନାହାନ୍ତି, ଏମର୍ଜେନ୍ସି ଟିକେଟ ଦେଉନାହାନ୍ତି। ବାଧ୍ୟତାମୂଳକ ଆଡମିସନ କରେଇଲେ ଏଠି କ'ଣ କରୋନା ବାହାରିଛି, ଯାହା ସକାଶେ ଡକ୍ଟରମାନେ ବି ଏଠି ନାହାନ୍ତି, ଆମେ ଅପେକ୍ଷା କରୁଛୁ ଡକ୍ଟରମାନେ ଆସିଲେ ଦେଖାଇକି ଆଡମିସନ କରିକି ଯାହା ହେବ ସୁସ୍ଥ କରିକି ନେଇଯିବୁ ଆଉ। ଆନନ୍ଦପୁର ପୌରାଞ୍ଚଳରେ ଯେଉଁ ପଜିଟିଭ କେସ୍ ବାହାରିଥିଲା, ବର୍ତ୍ତମାନ ଆମର କଣ୍ଟାକ୍ଟ ଟ୍ରେସିଂ ଏବଂ ତା'ର ସର୍ଭେ, ହାଉସ୍ ଟୁ ହାଉସ୍ ସର୍ଭେ ଚାଲିଛି ଡିଟେଲ ଭାବରେ। ଆମେ ବହୁତ ଏଇ ଆ ଭିତରେ ବହୁତ ଗୁଡ଼ାଏ କଭର ହୋଇଗଲାଣି, ଆପଣମାନେ ଦେଖୁଥିବେ ଲାଷ୍ଟ 2-3 ଦିନ ଧରି କେସ୍ କମୁଛି, କିନ୍ତୁ ଷ୍ଟିଲ୍ ଦେନ୍ ଆହୁରି କିଛି ଅଛି। ଆମେ କଣ୍ଟାକ୍ଟ ଟ୍ରେସିଂ ଆହୁରି ତାକୁ ଭିଭିଡ୍ କରିବା ପାଇଁ, ସର୍ଭେ ଆହୁରି ଡିଟେଲରେ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଉ 7 ଦିନ ଏଠି ଆମର କଣ୍ଟେନମେଣ୍ଟର ଟାଇମିଂ ବଢ଼ା ହେଇଛି। ସେଥିପାଇଁ ଲୋକମାନେ ସହଯୋଗ କରୁଛନ୍ତି ଆଉ ପୁରା ଏଇ ଯେଉଁ ସ୍ପ୍ରେଡ୍କୁ ରୋକିବା ପାଇଁ ଏଇଟା ନିହାତି ସାହାଯ୍ୟ କରିବ ବୋଲି ଆମର ଆଶା। ଜୁନ୍, ଜୁଲାଇ ପରେ ଅଗଷ୍ଟ କରୋନାରେ ଚ୍ୟାଲେଞ୍ଜ ରହିଥିବା ବେଳେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏମିତିକି ମୃତ୍ୟୁ ସଂଖ୍ୟା ମଧ୍ୟ ଆଗ ଅପେକ୍ଷା ବଢ଼ିଛି। ଆଗକୁ ଆହୁରି ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।